ମୋ ନାଁ ପୃଥ୍ୱୀରାଜ ସିଂହଦେବ, ମୁଁ ପାଟଣେଶ୍ୱରୀ ମନ୍ଦିର ପୂଜକ। ଆମର୍ ପାଟଣେଶ୍ୱରୀ ମା, ଡଙ୍ଗାଇ ମା ଆର୍ ସମଲେଶ୍ୱରୀ ମା ତିନିଟା ଦେବୀ ଆଏସନ୍। ପହେଲା ତ ଖଣ୍ଡା ଅଷା ଦିନୁ ଆରମ୍ଭ କର୍ମି। ପହେଲା ଆମର୍ ଦେବୀ ଉତ୍ଥାପନ ହେସି, ଖଣ୍ଡା ପୂଜା ହେସି, ଖଣ୍ଡାକେ ଧୋଇକରି ଆଣିକିରି ବସା ହେସି। ତାପରେ ଷୋଳଶ ପୂଜା ଆରମ୍ଭ ହେସି। ଷୋଳଶ ପୂଜା ଆରମ୍ଭ ହେଲେ ପଞ୍ଚଗବ୍ୟ ଦିଆଯାଏସି, କଳସ ବସା ହେସି, ଅଖଣ୍ଡ ଦୀପ ଜଳସି। ତାପରେ ଆମର୍ ଯେନ୍ ଦୁଇ ମନ୍ଦିର ପୂଜକମାନେ ଅଛୁଁ, ଆମେ ଆମର୍ ରାଜପୁରୋହିତ ଆଏସନ୍, ବ୍ରତ ବାନ୍ଧସନ୍, ପୂଜା ଆରମ୍ଭ କରସନ୍। ପୂଜା ଆରମ୍ଭ କରି ସାରିଲା ପରେ ଯାତ୍ରା, ଷୋଳଶ ପୂଜା ଚାଲି ରହିସି, ଷୋହଳ ଦିନ ତକ ଚାଲି ରହିସି। ଷୋହଳ ଦିନ ତକ ଚାଲି ରହିଲା ପରେ ମହାଳୟା ଆସିଯାଏସି। ମହାଳୟା ଆସିଲେ ମହାଳୟା ଦିନେ ମା ସମଲେଶ୍ୱରୀ ବାହାରସନ୍, ଜଙ୍ଗଲକେ ଯାଏସନ୍, ଜଙ୍ଗଲରୁ ଆସନ୍। ତାର ଆର ଦିନେ ପ୍ରତିପଦା ଦିନେ ଆମର୍ ପାଟଣେଶ୍ୱରୀ ମା ବି ଜଙ୍ଗଲକେ ଯାଏସନ୍, ଜଙ୍ଗଲରୁ ଆସନ୍। ତାପରେ ଆମର୍ ମହା ଅଷ୍ଟମୀ ପୂଜା ଆରମ୍ଭ ହେଇଯାଏସି। ମହା ଅଷ୍ଟମୀ ପୂଜା ଦିନେ ସନ୍ଧି ପୂଜା ହେସି, ଚାରିଦ୍ୱାର ପୂଜା ହେସି, ହୋମ ହେସି। ହୋମ ସରିଲା ପରେ ତାପରେ ଆମର୍ ଯେନ୍ ସନ୍ଧି ପୂଜା ହେଇଯାଏସି, ପୁରୋହିତମାନେ ଆସନ୍। ସେହି ପୂଜାରେ ଆର ଦିନେ ନବମୀ ବୋଇଲେ ଆସି, ପହେଲା ଆମର୍ ପାଟଣେଶ୍ୱରୀ ମା ଆସନ୍, ନଗର ପରିକ୍ରମା କରସନ୍। ତାପରେ ସମଲେଶ୍ୱରୀ ଆମର୍ ଡଙ୍ଗେ ମା ଆସନ୍, ଡଙ୍ଗେ ମା ପରେ ପରେ ସମଲେଶ୍ୱରୀ ମା ଲାଷ୍ଟକେ ଆସନ୍, ଭକ୍ତମାନଙ୍କୁ ଦର୍ଶନ ଦେସନ୍। ଆରୁ ଇଟା ଗୋଟେ ପରମ୍ପରା ଚାଲିଛେ, କେତେ ଯୁଗରୁ ଚାଲିଛେ ଆମେ ବି କହିନି ପାରୁ। ଆରୁ ଇଥି ଆମର୍ ମହାରାଜାଙ୍କର, ଆମର୍ ପାଟନା ମହାରାଜାଙ୍କର ସମ୍ପୂର୍ଣ୍ଣ ଇ ପୂଜାରେ ଅଛେ। ସଂକଳ୍ପ ବି ହେସି, ସବୁଦିନେ ଆମେ ପାଟନା ମହାରାଜାଙ୍କ ନାଁରେ ସଂକଳ୍ପ କରିକିରି ଚାଉଲ ପକାସୁଁ, ପାଣି ଢାଲସୁଁ। ତାପରେ ମହାରାଜା ପହେଲା ଆରମ୍ଭରେ ଗୁଆ ଚାଉଲ ବି ଦେସନ୍, ପୂଜା ଆରମ୍ଭ ହେସି। ଇଟା ଆମର୍ ବିଧିବିଧାନ ଅଛେ, ପୂର୍ବରୁ ଇ ପ୍ରଥା ଚାଲି ଆସୁଛେ। ସମଲେଶ୍ୱରୀ ମା ସକାଳର ତିନିଟା ବଜେରୁ ବାହାରସନ୍, ଇଥର ଟିକେ ଲେଟ୍ ହେଇଗଲା, ସାଢ଼େ ପାଞ୍ଚ ପାଖାପାଖି ହେଇଗଲା, ନେଲେ ତିନିଟା ସାଢ଼େ ତିନିଟାରେ ସମଲେଶ୍ୱରୀ ମା ବାହାରସନ୍। ବାହାରିଲେ ପହେଲା ଆସିବେ ମନ୍ଦିରରୁ, ଯେତେବେଳେ ବାହାର କରିକିରି ଆସିବେ ବରୁଆ ଦେହରେ, ଆମର୍ ପାଟଣେଶ୍ୱରୀ ମା ଠାନେ ସାକ୍ଷାତ ହେଇକିରି ଯିବେ। ଦୁର୍ଗା ମେଢ଼କେ ଯିବେ, ଦୁର୍ଗା ମେଢ଼ରୁ ଆଇଲେ ଖପର ଚୁପିବେ, ଖପର ଚୁପି ସାରିଲେ ଭକ୍ତମାନଙ୍କୁ ଦର୍ଶନ ବି ଦେସନ୍। ତାପରେ ଆମର୍ ଦଶମତୀ ମା ଖମାରେ ଅଛନ୍, ରାଜା ପ୍ଲେସ୍ରେ ସେନିକେ ବି ଯାଏସନ୍। ଏନ୍ତା ପରମ୍ପରା ଚାଲିଛି। ଢୋଲେ ବି ନାଚସନ୍ ମା, ପାଟଣେଶ୍ୱରୀ ମା ବି ଢୋଲେ ନାଚସନ୍, ଆରୁ ଆମର୍ ଡଙ୍ଗେଇ ମା ବି ନାଚସନ୍, ସମଲେଶ୍ୱରୀ ମା ବି ନାଚିକରି ଲାଷ୍ଟରେ ପହଡ଼ିସନ୍, ପାଟେ ଯାଏସନ୍। ଇଟା ବିଧିବିଧାନ ଅଛେ। ଚାରିଦ୍ୱାର ଯେନ୍ କିଲସନ୍ ମା, ଚାରିଦ୍ୱାରେ ଆମେ ଇ ଦଶହରା ମାସେ ଇ ଷୋଳଶ ପୂଜା ଟାଇମ୍ରେ ଚାରିଦ୍ୱାରେ ପୂଜା ହେସି। ଇ ଚାରିଦ୍ୱାରେ ପୂଜା ହେଲା ପରେ ଯେନ୍ ଆମର୍ ଚାରିଦ୍ୱାରେ ଯେନ୍ ମା'ମାନେ ରହୁଛନ୍, ଅବିର୍ଭାବ ହେଇକିରି ଥିସନ୍, ଯେ କାଲେ ଶତ୍ରୁମାନେ ଆସିକରି ଖରାପ ନି କରିବେ ବୋଲିକିରି ସେ ଚାରିଦ୍ୱାରେ ପୂଜା ହେସି।
ଆମର ପାଟନାଗଡ଼ ଭଲରେ ରହିବା ବୋଲି ଚାରିଦ୍ୱାର ପୂଜା ହେସି, ହୋମ ହେସି, ସେ ସବୁ ଚାରିଦ୍ୱାରକେ ମା' ବି ଯାଇକିରି ସେନେ ଯାଇକିରି ସେ ମା' ମାନଙ୍କର ସାଙ୍ଗେ ଭେଟ ହେଇକିରି ଆସନ୍। ତାପରେ ଆମର ଯେନ୍ ଇନ ଯେନ୍ ଖପର ଚୁପା ହେସି ଅଷ୍ଟମଳିକ ମାନେ ଯେନ୍ ଅଛନ୍, ସେ ଅଷ୍ଟମଳିକ ମାନେ ପୁନର୍ବାର କ୍ଷତି ନି କରବେ ବୋଲିକି ସେମାନଙ୍କୁ ଅସ୍ତ୍ର ଧରିକି ମା' ପ୍ରହାର କରସନ୍ ବରଷକ ଥରେ। ଇଟା ଆମର ପାଟନାଗଡ଼ରେ ଇ ବିଧିବିଧାନ ଇଟା ଆଗରୁ ଅଛେ।